ଫାଳ କରିବି ନା ପୁରା ଗୁଣ୍ଡ କରିଦେବି? ଲଙ୍କା ଗୁଣ୍ଡ କର, ଫାଳ କର, ଯାହା କରୁଛୁ କର। ଲଙ୍କାର ଫାଳ କର। ଆମର ତେଲ 70 ରୁ 80% ରାତି ଗଲାଣି। ଏବେ ଆମେ ରହିଛି ହଁ ମୁଁ ଟିକେ ଦେଖିଦିଏ। ହଁ ଏମିତି ଲଙ୍କା ପକେଇବା ଏବେ। ହଁ ଏବେ ଆଉ ଥରେ କୁହନ୍ତୁ, ତଳକୁ ବସି ପଡ଼ନ୍ତୁ, ବସି ପଡ଼ନ୍ତୁ। ତେଲ 70 ରୁ 80% ତାତି ଗଲାଣି। ହଁ ଏବେ କଞ୍ଚା ଲଙ୍କା ପଡ଼ିବ। ଦେଖି ଏଇଟା ତେଲଟା। ହଁ କଞ୍ଚା ଲଙ୍କା ପକାଅ ଜଲ୍ଦି। ଏବେ ସ୍ୱାଦ ଅନୁସାରେ କଞ୍ଚା ଲଙ୍କା ପଡ଼ିବ। ତମ ହାତରେ ପଡ଼ିବନି। ଏ ତୁ ଜାଣିନୁ ରୋଷେଇ। ତେଲ ତ ଆରେ ତେଲ ଟିକେ ରୋଷେଇ ଦେଖିଆ। ମୁଁ ଭାବିଲି ତେଲଟା ପୁରା ଚିଟି ଲଙ୍କାର ଚିଟି ହବ। ବଡ଼ା ପାଣି ଆଣିଛି, ନଈ ପାଣିରେ କଣ ଧୋଇବି? ଆରେ ଏତେ ବଡ଼ାନି। ହଁ ହଁ ଆପଣ ବ୍ୟସ୍ତ ହେଇଗଲେ ମ 70 ରୁ 80% ତାତି। ତମେ ଯଦି ଏମିତି 100% ତାତି ନଥିଲା ସେଇଥିପାଇଁ, ନହେଲେ ନହେଲେ ଲଙ୍କାଟା ଛୋଟ ଫଟ ହେଲାନି ଆଉ। ଛୋଟ ତମେ ଭାବ ସବୁ ଭୁଲ ମୋର। ଦେଖିଆ ଆଉ ଥରେ। ସେଠି ରୋଷେଇଆର ଭୁଲ ନାହିଁ କିଛି। ସେଠି ରୋଷେଇଆ ଚିକେନ ମସଲା ଏ ଯୋଉ ଲଙ୍କା ପକେଇନି। ଆଚ୍ଛା ଲଙ୍କା ସେଠି ହେଲ୍ପର ପକେଇଦେଲା। ହେଲ୍ପର ପକେଇଦେଲା। ଦୋଷ ହଉଛି ଲଙ୍କାର, ସେ କଣ ପାଇଁ ତାତି ଛଟ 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 ହଉଛି। ଏଇଟା ହଉଛି ଆମର ଚିକେନ କରିବାର ପାଗଟା। ଆଉ ଟିକେ ଟିକେ ଛୋଟ ଛୋଟଟା। ବନ୍ଧୁଗଣ ଆମେ ଭୋଜି କରୁଛୁ ଆଉ ଥରେ ନଈ କୂଳରେ, କିନ୍ତୁ ଆଜି ରାତିରେ। ଦେଖନ୍ତୁ ଏବେ ଆମେ ପିଆଜ ପକେଇବା। ପିଆଜଟା ବି ସ୍ୱାଦ ଅନୁସାରେ। ଆଉ ଟିକେ ପିଆଜ ଅଧିକ ହେଇଗଲାନି। ପିଆଜ ନୁହଁ, ଆମର ତେଲ ଅନୁସାରେ ପିଆଜ ଟିକେ ଅଧିକ ହେଇଯାଇଛି। ନା ନାଇଁ ମ ସେ ପିଆଜ ହେଇଯିବ। ପିଆଜ ଏତିକି ସବୁ ଦେଇଦେବ। ଆରେ ଧରିବା ପାଇଁ କିଛି ଆଣିନ? କିଛି ଧରିବା ଦରକାର ନାହିଁ। ରୋଷେଇ ବାପା ମୁଁ ଦେଖ ଜିରା ଗୁଣ୍ଡ ଦେ ତାକୁ ଗୋଟେ କଣ ଧରିବା ପାଇଁ। ମୁଁଟା କଣ ମୋ ଗାଡି ଆଣିଛି ଯେ ଭିତରେ କପଡା ବାହାରିବ? କପଡା ନାହିଁ କୋଥିରେ। ଏଇ ସିଲୁ ତଲେଟ ଦେଇଦେ। ଚିରି ଦିଅ କାତ ବୋଲେ ଚିରି ଦବ। ଆଉ ଯୋଉ ବେଗ ଅଛି ଗାଡି ଦଉନୁ। ହଁ ଯୋଉ ଇଏଟା ପୁରେଇଲ କଣ କହିଲ, ଟିକେ ସ୍ୱାଦ ଅନୁସାରେ ଆମର ଲୁଣ ପକାନ୍ତୁ। ଲୁଣ ଆଣିଛେ ସିଏ ରୋଷେଇଆ, ମୁଁ ଲୁଣ ପକେଇବି ସ୍ୱାଦ ଅନୁସାରେ। ଲୁଣ ସେମିତି ପକା, ଯୋଉ ପିଆଜ ଯେମିତି ପକେଇଲୁ ତୋର। ନା ସେଟା ହବନି। ଲୁଣ ପକା ଟିକେ, ସେ ଝାଳ ଲାଗିକି କେତେ ଲୁଣ ପକେଇବ କି? ଝାଳ ତ ଗଲା ଆଉ। ଏବେ ଆମର ସ୍ୱାଦ ଅନୁସାରେ ଲୁଣ ପଡିଗଲା। ଏବେ ତାପରେ ଆମେ ଟିକେ ଘାଣ୍ଟି ଦବା। ଏ ବାଳ ଲୁଣ ପକେଇନି ରେ। ତମେ ରୋଷେଇ କରୁଛ, ମତେ ଲାଗିଲାନି ଫାଷ୍ଟ ଟାଇମ କରୁଛ। ପିଆଜକୁ ଛିଞ୍ଚ ଛତର କରି ବାହାର କରିଦବ। ନା ଦୋସ୍ତ ମାନେ ତମେ ଖାଇବ ଯେମିତି ସାଙ୍ଗମାନେ ହଁ ଆମର ଟିକେ ପିଆଜ ସିଝିବା ଲେଟ୍ ହଉଛି। ତ ଆମେ ଜାଣିପାରୁନୁ ପିଆଜର ପ୍ରୋବ୍ଲେମ ନା ତେଲର ପ୍ରୋବ୍ଲେମ। ଏଥିପାଇଁ ଦାୟୀ ସରକାର। ନିଆଁର ପ୍ରୋବ୍ଲେମ। ଏଥିପାଇଁ ଦରକାର ମାନେ ସରକାର ଦାୟୀ। ତ ଖାଇଲା ବେଳେ ଆପଣଙ୍କୁ ଆମେ ଜଣେଇବୁ ପିଆଜ ପ୍ରୋବ୍ଲେମ ଥିଲା କି ତେଲ ପ୍ରୋବ୍ଲେମ ଥିଲା। ଏବେ ଏଠି ଆମେ ରଖୁଛୁ। ମୋହନ ସରକାର ଦାୟୀ। ତେଲ କଣ ଦାମରେ ଯୋଉ ବଢୋତୀ ହେଇଛି, ମୋହନ ସରକାର ଦାୟୀ ନୁହଁ ତ। ଫୋନଟା ସିଧାର ଗୋଟେ ଆଡଭାର୍ଟାଇଜମେଣ୍ଟ ହଉନି ସବୁ ଭିଡିଓ କହିକି। ଟିକେ ନଈ କୂଳଟା ଦେଖେଇଦା। ଚନ୍ଦ ମାମୁଁ ଆଉ ସେଠି ଆମର ଆଉ ଗୋଟେ ଚାନ୍ଦ, ତା ଚାନ୍ଦ ସହିତ ଗପୁଛି। ଦେଖନ୍ତୁ ସାଙ୍ଗମାନେ ଦେଖନ୍ତୁ, ସେ ଅନ୍ଧାରରେ କେମିତି ତାର ଏଇଠି ଚଲେଇଛି। ଦେଖିଏ ଦୋସ୍ତ ଏଟା ବ୍ରିଜ ବନୁଛି ଆମର, ଚଣ୍ଡିପାଳ ବ୍ରିଜ ନା କଣ? ଜାଣିନା ଯଦି ମିଛ କାହିଁ କହୁଛ ଲୋକଙ୍କୁ? ତ ପାଣି ଟାଙ୍କି ତିଆରି ହଉଛି। ଆଚ୍ଛା ପାଣି ଟାଙ୍କି ତିଆରି ହଉଛି କି? ଓ ସରି, ଏଇ ଚାପଣା ଭାଇ। ଆଉ ଏପର୍ଯ୍ୟନ୍ତ କଣ ପାଇଁ ସିଝିଲାନି ପିଆଜଟା ମତେ କୁହନ୍ତୁ? ପିଆଜ ଏଥିପାଇଁ ସିଝିଲାନି କି ଆମେ ଚିକେନ ଅନୁସାରେ ପିଆଜ ବେଶୀ ଦେଇଦେଲେ। ଲୁଣଟା ଲୁଣିଆ ହେଲାନି କି? ନା ଆରେ ଦେଖି ପାରାଟା ଉଡୁଛି, ପିଆଜ ସିଝିବ। ମତେ ଭାଉଜ ପଚାରୁଛନ୍ତି, ଆଉ ଯଦି ବାରା ଆସିବ? ମୁଁ କହିଲି ଗେସ୍ କର। ବାରା ଆଇଲା ମାନେ ବଢିଆ। ମୁଁ କହିଲି ବାରା ଆସିଲେ ଗେସ୍ କର। ଯୋଉ ବାରା ମାରିଥିଲେ ରାହୁଲ ବାରା ମାରିଥିଲେ ଆମରି ଘର ଭିତରେ। ଟମାଟୋ ରେଡି। ଦେଖାଯାଉ କାଟି ଦେଇଛୁ, କଞ୍ଚା ଗୋଟା ଭଳି ଦେଖାଯାଉଛି। ଆରେ ଶିବୁ ଚିକେନ ଦो। ନା ରୋଷେଇଆ କହେନି। ଚିକେନଟା ଧୋଇକି ତାକୁ ଫାଷ୍ଟ ଯୋଉ ଟିକେ ଲାମିନେସନ କରି ରଖିବା କଥା। ଆଉ ଆରେ ଗନ୍ଧେଇଥାନ୍ତା, ଟିକେ ମାରି ଦେଇଥିଲେ ହେଇଥାନ୍ତା। ଲୁଣ ଲଙ୍କା ପିଆଜ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ।
ଚନ୍ଦନ ଇଏ ତମର ବାଳ କୁଆଡେ ଗଲା? ମଝି ଘଣ୍ଟେ ନାହିଁ ନା କାଟି ଦେଇକି ଆମେ ଏବେ ଜାଣିବାକୁ ପାଇଲୁ କି ପିଆଜ କ'ଣ ପାଇଁ ତାତୁ ନଥିଲା, ନାଲି ପଡୁନଥିଲା। କ'ଣ ପାଇଁ? କଡ଼େଇର ପ୍ରୋବ୍ଲେମ। ଆଚ୍ଛା ଆମେ ବେଶୀ ଆଚ୍ଛା ମୋଟା କଡ଼େଇଟା ଆଣିଛୁ ଆରେ ଗ୍ୟାସ୍ ତୁଳନାରେ ମୋଟା କଡ଼େଇଟା ଆସିଯାରି, ତ ସେଥିପାଇଁ ଆପଣମାନଙ୍କୁ ସରି ମାଗୁଛି। ସରି ଅପଡେଟ୍ ନନା ଅପଡେଟ୍ ଆପଣ ଗପିଲା ଭିତରେ ଆମର ଏଠି ପଡ଼ିଗଲା ଅଦା ରସୁଣ ପେଷ୍ଟ ପଡ଼ିଗଲା। ଏବେ ଆମେ ହଳଦୀ ଫଳଦୀ ଗୁଣ୍ଡ ପକାଇ ସେ ଟିକେ ଗାଣ୍ଡି ଦେଇ ଦେଖେଇ ଦିଅନ୍ତୁ ଅଦା ରସୁଣ ପେଷ୍ଟଟା ତ କୋଉଠି ପଡ଼ିଲା କାହିଁ ଜଣା ପଡୁନି କାହିଁ। ଦେଖିଲେ ଦେଲା ତ ଦେଖିଲେ ତ? ହଁ ହଁ ଯାହା ଦେଖିବେ ଦର୍ଶକ ଆଉ। ଦେଖିବେ ଆପଣ ଖୋଜିବ ତା ଭିତରୁ, ଖୋଜିବ ଗୋଟେ ଅଦା ଗୋଟେ ରସୁଣ ଗୋଟେ। ସେପଟେ ଗୋଟେ ମସଲା ଆଇଟମ ବନିଲାଣି କ'ଣ ଗୋଟେ ଟିକେ ଦେଖେଇ ଦିଅନ୍ତୁ। ଏଟା ଲଙ୍କା ଗୁଣ୍ଡ, କୁଆଡ଼େ ଘୋଡ଼େଇକି ଗଡ଼ି ପଡ଼ିବ। ଏଇଟା କୁଆଡ଼େ ଲଙ୍କା ଗୁଣ୍ଡ, ଏଇଟା ହଳଦୀ ଗୁଣ୍ଡ ତଳେ ଅଛି ଲଙ୍କା ଗୁଣ୍ଡ, ଖୋଜିବ ତମେ। ଆଚ୍ଛା ଯାହା ଦର୍ଶକକୁ ଧୂଆଁ ବୁଲଉଛ। ଆରେ ବଢ଼ିଆ ହେଉଛି ଏଇଟା ଲାଇଟ୍ରେ। ଏ ର ଇଏ ହଳଦୀ ପକେଇ ସାରିଲାଣି। ଇଆଡ଼େ ଦେଖା କାହିଁ ହଳଦୀ ପକଉଛୁ ଏବେ? ମୁଁ କାଇଁ ପକଉଛି? ଓ ପାଣି ପକଉଥିଲୁ ଲାଗିଯିବ ବୋଲି ନା? ମୁଁ ତ ସେଇଟା କହିଲା ଟିକେ ହେଲା କହିଲା ଟିକେ ମାରିଲା। ଏଟା ମହୁର ଘାଣ୍ଟ। ଏଥିରେ ତେଲ ତ ପକେଇଲାନି ଆପଣ? ମିସ୍ତ୍ରୀ ନାମଜାଦିଆ ମିସ୍ତ୍ରୀ ଅଛି ପା ସେ। ଆରେ ଟମାଟୋ ପକେଇନା ତମ ମସଲା କ'ଣ ନେଇଛି ସେ? ବ୍ୟସ୍ତ ମାନେ ଆଗ ସେରା ପକା, ମସଲା ପକାଇଲୁ। ଇଆଡ଼େ ଦେଖନ୍ତୁ ଆମର ଯୋଉ ପିଆଜ ରସୁଣ ପଡ଼ି ଯାଇଥିଲା ଆପଣ ଦେଖିପାରୁନଥିଲେ, ଏବେ ଆମେ ମସଲାଟି ପକାଇ ଆପଣ ଦେଖିବେ। ନଈ ପାଣି ସଲ ସଲ। ନାଇଁ ନାଇଁ ଏରା ନଈ ପାଣିରେ ନାଇଁ, ଏରା ବୋତଲ ପାଣି ଆମର ଆଇଛି। ନଈ ପାଣି କହିକି ବଟର ଗ୍ରେଭିଟା। ମାଇ ଗଡ୍, ମତେ ଲାଗୁଛି ଚିକେନ ନ ପନିର ବନୁଛି। ବଟର ନାନ୍ ଖାଇବେ ଆପଣ ମାନେ। ଆରେ ବା, ତମେ ତ କମାଲ କରିଦେଲ। ଯେତେ ହେଲେ ଦି ଚାରିଟା ପୋକର ଛୁଙ୍କ ମାରିଥାନ୍ତେ ନା। ଏଟା ଲାଷ୍ଟ ଗୋ ପଡ଼ିବ ଏବେ ଆମର। ଆମର ଭୁବନେଶ୍ୱର ଆସିଛେ କିନ୍ତୁ ପଇସା ଭୁବନେଶ୍ୱର ଯାଇଛି, କିନ୍ତୁ ଟମାଟୋ ହଉଛି ଗାଁ ମୁଣ୍ଡ। ଇଏ ଗୋଟେ ରୋଷିଆ କ'ଣ କହୁଛି ସେ ଅଧା କ୍ଷମା କରିଦେବେ ଆଜ୍ଞା। ଆଉ ଟିକେ ଟମାଟୋ ଉପରେ ଟିକେ ଲୁଣ ନା ଦରକାର ନାହିଁ? ନା ନା ଟମାଟୋ କିଣା ହେଇଛି 2 ପିସ୍ ରହିଯାଇଛି। ଲୁଣ ଏମିତି ପଡିବ ନା ଏମିତି ଲୁଣ ପକେଇ ଏମିତି ପକା ସରିଛି। ଏମିତି ପକେଇଛ। ଏବେ ଦେଖ ମାଛ ପଡୁଛି। ଏବେ ଦେଖନ୍ତୁ ଆମର ଚିକେନ ପଇଲା। ଓହୋ ସରି, ଏଇଟାକୁ ଚିକେନ କୁହନ୍ତି। ଭିତରଟା ଏଟା ଡେଣା ପାକସ୍ଥଳୀ ତା ହୃଦୟ କୋଉଟା? ଏଟା ପାକସ୍ଥଳୀଟା। ହୃଦୟ କୁଆଡେ ଗଲା? ହୃଦୟଟା ଆଚ୍ଛା ମତେ କମ୍ପାନୀ ନେଇନା ଅଲଗା ହେଲା। ସେମାନେ ମତେ ଲାଗୁଛି ଆଉ କ'ଣ ଯୋଉ କରୁଛନ୍ତି ତାର ଚିକେନ ଶାଲିମାର କେତେ ପ୍ରକାର କମ୍ପାନୀ ତାଙ୍କ ଇଏ ଆଉଛି, ସମସ୍ତଙ୍କ ବ୍ରିଡିଂ ଅଲଗା। ଆଚ୍ଛା ପଶୁପତିଟା ଭଲ। ଆଉ କ'ଣ ଯାଅ ଆଳୁ ନାହିଁ ମ। ଗରମ ମସଲା ସବୁ ପକେଇ ପକା ଦେଇଥିଲୁ, କମ୍ ଦେଇଦିଅ ଶିପୁ। ଗରମ ମସଲାଟା ଅଛି। ଆଉ ତୁ ତୋର ଲାଇଟ୍ ଲଗେଇକି ତୋର କରିବୁ ଆଉ ହେଲା। ଆମେ ଯାଉଛୁ ଗାଧେଇବୁ, ତୁ ଗାଧେଇବୁ। ହଁ ଯାଇ हेलो गाइस, नाइट स्विमिंग चल रहा है नदी पे। ए मुँह पशि पारि नहीं। ये हमारा तीनों भाई, तीनों ही तो भाई। भैया चलो पहरा कंपटीशन केते ऊपर जाई पर एडिया पछुआ गाइस आमे बे पहरा कंपटीशन करबू एठु से ब्रिज सांग एठु हमर स्टार्ट ब्रिज हला ये खोली के कलाळे सीए ओ दिख रहा है ब्रिज ना गाइस। कैमरामैन आउट आगु आसंदु। हां मो रेडी, कैमरामैन नेवर डाई। 1 गो। गाइस ड्रीम में आप लोग जैसे भूत दिखने से भाग नहीं पा रहे, ये लोग वैसे पानी में तैर नहीं पा रहे, एक जगह पे अटका हुआ है। देखो मैं एक जगह पे खड़े। गाइस हम देखिए हमर चिकन केते आड़ गला। गोटे बड़ ताती चिकन रो अमाउंट टा कोन कमी गला भला देखा होची। गोटे बड़ ताती जी कोन करिया?
ଟିକେ ବାଗରେ ଇଏ କରିଦବା କି? ଗାଁଟେ ଚଳିବ। ନା ନା ଯୋଉ ଉଠେଇଦବା ଗୋଟେ ଜାଗାକୁ କି ଆଉ କମେଇ ଦେଇଛୁ ତ କ'ଣ ପାଇଁ? ମୁଁ କମେଇନି କିଛି ଠିକ ସେତିକିରେ ଅଛି ଯେତିକିରେ ଦିଆଯାଇଥିଲା। କ'ଣ କହିଲୁ ଏଇପଟଟା ତାତୁନି ଠିକରେ। ଦେ ଗାଁଟେ ବଡ଼ଉନୁ ଗୋଟେ ସାଇଡ୍ ଜଳୁଛି ସେଇଥିଲାଗି। ହଁ ସେଇ ଗୋଟେ କମେଇ ଦେଇଛୁ। ତୁ ବଡ଼ା ଦେ ଗୋଟେ ରହିଯା ଟିକେ ଦେଖେଇ ଦେ। ଆମ ତରକାରୀଟା ରେଡ଼ି ହେଇଗଲାଣି, ଖାଲି ଟିକେ ଫୁଟିବ। ଏତିକି ତ ଲୁଣ ପଡ଼ିଲା ତ। କ'ଣ ହେଲା, ହାତୀ ଆସିଲା ଆମର, ଆମ ଭୋଜି ଭଣ୍ଡୁସ କରିଦେଲେ। ଗାଇସ୍ ତମମାନଙ୍କ ପାଇଁ ଆମେ ଏତେ ରିସ୍କ ନେଉଛୁ, ଆଉ ଯଦି ଟିକେ ଲାଇକ୍ ସବସ୍କ୍ରାଇବ୍ ନ କରିବେ ହାତୀ ଆସିକିନା ବି ଆମେ ଏତେ ରିସ୍କରେ ଭିଡ଼ିଓ ବନା ହେଉଛି ଆମର। ଆମକୁ ଟିକେ ସପୋର୍ଟ କରନ୍ତୁ। ସପୋର୍ଟ କରନ୍ତୁ, ଟିକେ ଦୟା କର। ଟିକେ ଦୟା କରନ୍ତୁ। ମୋ ଭାଇଟାକୁ ଟିକେ ବଢ଼େଇ ଦିଅ, ତାପରେ ଘାଣ୍ଟି ଦିଆହବ। ବେଶୀ ନାହିଁ 8-10 ଲକ୍ଷ ମାନେ 1 ମିଲିୟନ ବହୁତ। ସବସ୍କ୍ରାଇବ୍ ନ କର ପଛକେ ଲାଇକ୍ କରିଦିଅ, ଲାଇକ୍ ଠକ୍ ଦो। ଡରେଇଥିବେ ହାତୀ ନାଁରେ ଗୋଟେ ଲାଇକ୍। ଆମେ ଭୋଜି କୋଉଠି କରୁଥିଲୁ, ଖାଉଛୁ କୋଉଠି? ନଈ କୁଆଡ଼େ ଗଲା କେଜାଣି, ନଈ କୂଳେ ବସି ଖାଇବାର ସ୍ୱପ୍ନଟା ଭାଙ୍ଗିଗଲା। ରୋଡ଼ ଉପରେ ଆସିକି ଖାଉଛୁ, କେତେବେଳେ ଟ୍ରକ୍ ବି ଚଢ଼େଇ ଦେବ ଗାଇସ୍। କିଛି ପଚାର। ରୋଷା ହାତୀ ନାଁରେ ଗୋଟେ ଲାଇକ୍। ଖାଇବା ଠିକ୍ ଅଛି। ଆପଣ ହାତୀର ଖବର ଶୁଣିକି ଏମିତି କ'ଣ ପାଇଁ ପେଣ୍ଟ ଟେକି କ'ଣ ପାଇଁ ଯାଇଥିଲେ? ସେ ତା ପେଣ୍ଟ ଛାଡ଼ିକି ପଳାଇଥିଲା, ଇଏ ତାକୁ କହୁଛି ପେଣ୍ଟ ଦି ଜଣ ଯାକର ଏତେ ଡର ମାନେ ପୁରା ଆଗରେ। ମୁଁ କହିଲି ମୁଁ ଯାଉଛି ଇଆଡ଼େ। ତୁ କ'ଣ ଯିବୁ? 4 ଥର କହିଲି ଗଲି ହେରି ଯାଉଛୁ ଚନ୍ଦନ ହାତୀକି ବଡ଼ ଚନ୍ଦନ ଡଲା। ଘାଟ ପୋଲାଠୁ ତଥାପି ମୁଁ ରିଟର୍ନ କଲି ତା ପେଣ୍ଟ ଆଣିବା ପାଇଁ, ପୁରା ମୁଣ୍ଡରେ ପକେଇ ଯାଇଛି। ତୁ ଡରିକି ଆଇଛୁ ନା ନାଇଁ? ମୁଁ ଡରିକି ଆସିନି ତ। ପୁଣି ଡରିକି ଆସିନି କହୁଛୁ? ଏଇ ପିଲାଟା କହୁଥିଲା ହାତୀ ଆମ ଚୁଲି ଫୁଙ୍କୁଛି। କ'ଣ ଫିଲ୍ ହେଲା ଗୋଟେ